କେତେ କେତେ ବଡ଼ ବଡ଼ ନେତା ଡିକ୍ଟେଟରସିପ୍ କରି ଚାଲିଗଲେଣି ପୃଥିବୀରୁ। ତେଣୁକରି ଭାରତବର୍ଷର ଜନସାଧାରଣ ଯାହା ଚାହୁଁଛନ୍ତି ତାକୁ ନେଇକି ଚାଲ, ଭାଇ ଭାଇ ଭିତରେ ଭାଇଚାରା କରିକି ଦେଶଟାକୁ ନିଅ। ଆମର ଯେଉଁ କନଷ୍ଟିଚ୍ୟୁସନ୍ ଅଛି ସେ କନଷ୍ଟିଚ୍ୟୁସନ୍କୁ ଭାଙ୍ଗିବା ପାଇଁ ଯୋଜନା କର ନାହିଁ, ଏଇଟାକୁ ବହୁତ ମହଙ୍ଗା ପଡ଼ିବ ବିଜେପି ସରକାରକୁ। ସାରା ଭାରତବର୍ଷ ଲୋକ ଜାଣିସାରିଲେଣି ଆଗାମୀ 2024 ମସିହାରେ ଇଏ ବିଜେପିକୁ ଭାରତବର୍ଷ ଜନସାଧାରଣ ଉଚିତ ଜବାବ ଦେବେ, ଆପଣମାନେ ନିଜେ ଦେଖିବେ। ଆଜି ଗଭର୍ଣ୍ଣର ହାଉସରେ ଆମେ ସମସ୍ତେ ବରିଷ୍ଠ ନେତା ଆରମ୍ଭ କରି କର୍ମୀଠୁ ଆରମ୍ଭ କରି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତ ମାନେ ସେଲ୍ର କର୍ମକର୍ତ୍ତା, ବୟୋଜ୍ୟେଷ୍ଠ ନେତୃବୃନ୍ଦମାନେ ସମସ୍ତେ ଆସି ଏଠି ବସିଛୁ। ଆସିକିରି ଆଗାମୀ ଦିନରେ ନେକ୍ସଟ କାଲି ଯେଉଁ ପ୍ରୋଗ୍ରାମ ଆମେ ପୁଣି କରିଛୁ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ବିଜେପି ସରକାର ବିରୁଦ୍ଧରେ ଯେଉଁ ହାତବାରି ସରି ଯେଉଁ ଇଡି ଯେଉଁ କାମ କରୁଛି ତାର ବିରୁଦ୍ଧରେ ଆମର ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ କେନ୍ଦ୍ରର ଯେଉଁ ସରକାର ଅଫିସ୍ ଅଛି ତାର ବିରୁଦ୍ଧରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ସେଠି ମଧ୍ୟ ଆମେ ଧାରଣା ଦେବୁ ଏବଂ ବିଜେପି ସରକାର ବିରୁଦ୍ଧରେ ଏଇଟା ଆମେ ଚେତାଇ ଦେବାକୁ ଚାହୁଁଛୁ। ଏହି ପ୍ରକାର ଘୃଣ୍ୟ କାମରୁ ଦୂରେ ରହନ୍ତୁ, ଡିକ୍ଟେଟରସିପ୍ ଭଲ ନୁହଁ। କେତେ କେତେ ବଡ଼ ବଡ଼ ନେତା ଡିକ୍ଟେଟରସିପ୍ କରି ଚାଲିଗଲେଣି ପୃଥିବୀରୁ, ତେଣୁକରି ଭାରତବର୍ଷର ଜନସାଧାରଣ ଯାହା ଚାହୁଁଛନ୍ତି ତାକୁ ନେଇକି ଚାଲ, ଭାଇ ଭାଇ ଭିତରେ ଭାଇଚାରା କରିକି ଦେଶଟାକୁ ନିଅ। ଆମର ଯେଉଁ କନଷ୍ଟିଚ୍ୟୁସନ୍ ଅଛି ସେ କନଷ୍ଟିଚ୍ୟୁସନ୍କୁ ଭାଙ୍ଗିବା ପାଇଁ ଯୋଜନା କର ନାହିଁ, ଏଇଟାକୁ ବହୁତ ମହଙ୍ଗା ପଡ଼ିବ ବିଜେପି ସରକାରକୁ। ସାରା ଭାରତବର୍ଷ ଲୋକ ଜାଣିସାରିଲେଣି ଆଗାମୀ 2024 ମସିହାରେ ଇଏ ବିଜେପିକୁ ଭାରତବର୍ଷ ଜନସାଧାରଣ ଉଚିତ ଜବାବ ଦେବେ, ଆପଣମାନେ ନିଜେ ଦେଖିବେ। ଏବଂ ଗାନ୍ଧୀ ପରିବାରର ଏଗେନଷ୍ଟରେ ଯେଉଁଟା ଫଲ୍ସ କଥା ଫେବ୍ରିକେଟେଡ୍ ଷ୍ଟୋରି ଯେଉଁ କରିକରି ପେସ୍ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ବେସ୍ଲେସ୍, ଭିତ୍ତିହୀନ। ତେଣୁକରି ଆମେ ସମସ୍ତେ ପ୍ରଦେଶ କଂଗ୍ରେସ କମିଟି କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଯାହା ଅଛନ୍ତି ସମସ୍ତେ ଆମେ କଂଗ୍ରେସ ଶୁଭେଚ୍ଛୁ କଂଗ୍ରେସ ଦେବି। ଆମେ ସମସ୍ତେ ଗାନ୍ଧୀ ପରିବାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପଛରେ ଆମେ ଠିଆ ହେଇଛୁ ଏବଂ ରୋଡ଼କୁ ଓହ୍ଲେଇବୁ ଯଦି ଦରକାର ପଡ଼େ, ଏବଂ ଗାଁରୁ ସହର ପର୍ଯ୍ୟନ୍ତ, ଗାଁରେ ସହର ପର୍ଯ୍ୟନ୍ତ ଆମେ ଆସିକରି ତାଙ୍କ ପଛରେ ଠିଆ ହେଇ ବିଜେପି ସରକାର ବିରୁଦ୍ଧରେ ଆମେ ଲଢ଼େଇ କରୁ, ନ୍ୟାୟ ନ ପାଇବା। ରାଷ୍ଟ୍ରପତି ନିର୍ବାଚନ ଯେଉଁ ହେବାକୁ ଯାଉଛି ଏପର୍ଯ୍ୟନ୍ତ କୌଣସି ଡିସ୍କସନ୍ ଆମର ହେଇନାହିଁ ଆରମ୍ଭ। ଆମର ବିଧାୟକମାନଙ୍କ ସହିତ ଆମେ ସବୁ କଂଗ୍ରେସ ବିଧାୟକମାନଙ୍କ ସହିତ ଆମେ ବସିବୁ ଏବଂ AICCରୁ କଂଗ୍ରେସ ଦଳ ତରଫରୁ ଆମର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ଆମେ ସେହି ହିସାବରେ ଆମର କାର୍ଯ୍ୟକ୍ରମ କରିବୁ। ମୋ ନଲେଜ୍କୁ ସେମିତି କୌଣସି ଇସ୍ତଫା ପତ୍ର ଖବର ଆସିନାହିଁ। ଏସବୁ ବିଷୟରେ ଯଦି କ'ଣ ହେଇଥିବ ସେଇଟା ହାଇକମାଣ୍ଡ ଆଉ ସେମାନେ ଜାଣିଥିବେ, ମୋର ନଲେଜ୍ରେ ଏସବୁ ନାହିଁ ଆଉ ମୁଁ ସେ ବିଷୟରେ ବକ୍ତବ୍ୟ ଦେବାକୁ ଚାହୁଁନାହିଁ।